ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 30 ଏପ୍ରିଲ ଶୁକ୍ରବାର। ଆଜିର ମୁଖ୍ୟ ଖବର କ'ଣ ସବୁ ରହିଛି ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି, କୋଭିଶିଲ୍ଡ ଟିକା ପରେ କମିଲା କୋଭାସ୍କିନ୍ର ଦର। ଆଉ ଗୋଟିଏ ଦିନ ପରେ ପୁରା ଦେଶରେ 18 ବର୍ଷରୁ ଉର୍ଦ୍ଧ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଏହି ବିଶାଳ ଟିକାକରଣ ପାଇଁ ରାଜ୍ୟମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶା ସରକାର ମଧ୍ୟ ଏଭଳି ମହାମାରୀ ସମୟରେ ପୁରା ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଯୋଗାଇବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 2000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ମାତ୍ର 2ଟି ଟିକାର ଭିନ୍ନ ଭିନ୍ନ ଦର ହୋଇଥିବାରୁ ରାଜ୍ୟବାସୀଙ୍କୁ କେଉଁ ଟିକା ଦିଆଯିବ ତାକୁ ନେଇ ଲୋକ ଦ୍ୱନ୍ଦ୍ୱରେ ରହିଥିଲା ବେଳେ ଗତକାଲି ବା ବୁଧବାର କହିପାରିବା ସେରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିଶିଲ୍ଡ ଟିକାର ଦର ହ୍ରାସ ପାଇଥିଲା। ଡୋଜ୍ ପିଛା 400 ଟଙ୍କାରୁ 300 ଟଙ୍କାକୁ ହ୍ରାସ ପାଇଥିଲା କୋଭିଶିଲ୍ଡ ଟିକା ଦର। ବର୍ତ୍ତମାନ କୋଭାସ୍କିନ୍ ଟିକା ଦର ମଧ୍ୟ କମିଛି ବୋଲି ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଡୋଜ୍ ପିଛା କୋଭାସ୍କିନ୍ ଟିକାର ଦର ରାଜ୍ୟ ସରକାରମାନଙ୍କ ପାଇଁ 600 ଟଙ୍କା ଧାର୍ଯ୍ୟ ହୋଇଥିଲା ବେଳେ ଏବେ ଏହାକୁ 400 ଟଙ୍କାକୁ କମାଇ ଦିଆଯାଇଛି। ଏଣିକି 400 ଟଙ୍କାରେ ରାଜ୍ୟ ସରକାର କୋଭାସ୍କିନ୍ ଟିକା କିଣିପାରିବେ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କିନ୍ତୁ ଘରୋଇ ହସ୍ପିଟାଲ ପାଇଁ ଧାର୍ଯ୍ୟ ଦର ଉଭୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ହ୍ରାସ କରିନାହାନ୍ତି। ଘରୋଇ ହସ୍ପିଟାଲଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ଦର ଅନୁଯାୟୀ କୋଭାସ୍କିନ୍ ଓ କୋଭିଶିଲ୍ଡ ଟିକା କିଣିପାରିବେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ମହାମାରୀ କରୋନା ଭାଇରସ୍ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯାହାଫଳରେ ପ୍ରତିଟି କରୋନା ଆକ୍ରାନ୍ତ ନୂଆ ଜୀବନ ପାଇ ଘରକୁ ଫେରୁଛନ୍ତି। ନିଜ ଜୀବନ ଓ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ଲଗାଇ ଦେଉଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା। ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶାକର୍ମୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ ବିଗତ କିଛି ଦିନ ତଳେ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଦେଖାଯାଉଥିଲା କି କିଏ ତାଙ୍କ ସ୍ୱାମୀ ଓ ପିଲାଛୁଆଙ୍କୁ ଛାଡ଼ି ଆସି ବାହାରେ କରୋନା ଆକ୍ରାନ୍ତଙ୍କର ସେବା କରୁଛି, ତ କିଏ ନିଜ ବୁଢ଼ୀ ବାପା ମାଆଙ୍କୁ ଯାହା ନ କହିପାରିଲେ ବି ସ୍ପଷ୍ଟ ବାରି ହୋଇଯାଏ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ବଢ଼ୁଛି ସଂକ୍ରମଣର ଭୟ। ମାର୍କେଟ ବିଲ୍ଡିଂ କୋର୍ଟ ପରେ ସିଲ୍ ହେଲା ଷ୍ଟେଟ୍ ବ୍ୟାଙ୍କ। ରାଜ୍ୟରେ ସଂକ୍ରମଣ ଏବେ ଅଣାୟତ ଅବସ୍ଥାରେ, ବିଶେଷ କରି କଟକ ଭୁବନେଶ୍ୱରର ସ୍ଥିତି ଏବେ ଅଧିକ ଜଟିଳ। ଟ୍ୱିନ୍ ସିଟିରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଓ ପ୍ରତିଷ୍ଠାନ ସିଲ୍ ହେବାରେ ଲାଗିଛି। ଗତକାଲି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସିଲ୍ ହୋଇଥିଲା ବେଳେ ଆଜି ଭୁବନେଶ୍ୱର କୋର୍ଟ ପରିସରରେ ମଧ୍ୟ ସଂକ୍ରମଣ ଦୃଷ୍ଟିରୁ ସିଲ୍ କରିଛି ବିଏମ୍ସି। ଆଉ ବର୍ତ୍ତମାନ ପୁଣି ଶ୍ରିୟା ଛକ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କରିଛି ବିଏମ୍ସି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ମେ 2 ପର୍ଯ୍ୟନ୍ତ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କରାଯାଇଛି ବୋଲି ସୂଚନା ଦେଇଛି ବିଏମ୍ସି। ବ୍ୟାଙ୍କ ଭିତରେ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ରହିଥିଲା ବେଳେ ଲୋକମାନେ ଏବେ ବି ସଚେତନ ହୋଇପାରୁନାହାନ୍ତି, ଯାହାକୁ ନେଇ ସଂକ୍ରମଣ ଏହିଭଳି ବଢ଼ି ଚାଲିଛି। ସଂକ୍ରମଣକୁ ଏଡ଼ାଇବା ପାଇଁ କଟକଣାକୁ ଆଗାମୀ ଦିନରେ ଦୃଢ଼ କରାଯିବ ବୋଲି ଗତକାଲି ବିଏମ୍ସି କମିଶନର ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କେବଳ ମାସ୍କ ନ ପିନ୍ଧିବାରୁ ଅମାନିଆଙ୍କଠାରୁ ଆଦାୟ ହୋଇଛି 5 କୋଟି 24 ଲକ୍ଷ ଫାଇନ୍। ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ଡିଜିପି ଅଭୟ। କୋଭିଡ୍ କଟକଣାକୁ ଲୋକ ମାନୁନାହାନ୍ତି ବୋଲି ଅଧିକ ସଂକ୍ରମଣ ବଢ଼ୁଛି କହିଲେ ଡିଜିପି। କେବଳ ମାସ୍କ ନ ପିନ୍ଧିବାରୁ ଅମାନିଆଙ୍କଠାରୁ ଆଦାୟ ହୋଇଛି 5 କୋଟି 24 ଲକ୍ଷ ଫାଇନ୍। ରାଜ୍ୟରେ କରୋନା ଦ୍ୱିତୀୟ ଲହର ଅଧିକ ଭୟଙ୍କର ହୋଇଛି। କରୋନା କଟକଣାକୁ କିଛି ଲୋକ ମାନୁନାହାନ୍ତି, ତାଙ୍କୁ ସେଥିପାଇଁ ଅନେକ ଲୋକ କଟକଣା ମାନୁନାହାନ୍ତି, ତେଣୁ ସଂକ୍ରମଣ ବଢ଼ି ଚାଲିଛି। ସେମାନଙ୍କୁ କରୋନା କଟକଣା ମାନିବାକୁ ଅନୁରୋଧ କରୁଛନ୍ତି ଅଭୟ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଏହା ଅତି ଜରୁରୀ। କରୋନା ସଂକ୍ରମଣ ରୋକ ଲଗାଇବାକୁ ମାସ୍କ ଓ ସାମାଜିକ ଦୂରତ୍ୱ ଆବଶ୍ୟକ। କେବଳ ମାସ୍କ ନ ପିନ୍ଧିବାରୁ ଅମାନିଆଙ୍କଠାରୁ 5 କୋଟି 24 ଲକ୍ଷ ଫାଇନ୍ କଟାଯାଇଛି। ଏହାସହ ମାସ୍କ ଓ ସାମାଜିକ ଦୂରତା ପାଇଁ 5 କୋଟି 66 ଲକ୍ଷ ଫାଇନ୍ ଆଦାୟ କରାଯାଇଛି। କୋଭିଡ୍ କଟକଣା ଉଲ୍ଲଂଘନ ପାଇଁ 418 ଗିରଫ କରାଯାଇଛି। 18,000ରୁ ଅଧିକ ଗାଡ଼ି ସିଜ୍ ମଧ୍ୟ କରାଯାଇଛି। ପସନ୍ଦ ନଥିଲେ ମଧ୍ୟ ଅମାନିଆ ହେଲେ ବାଧ୍ୟ ହୋଇ ଗିରଫ କରିବାକୁ ପଡ଼ୁଛି। ବର୍ତ୍ତମାନ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ରହିଛି। ପୁଲିସ ମଧ୍ୟ ଲୋକଙ୍କୁ ମାସ୍କ ଓ ସାମାଜିକ ଦୂରତା ନେଇ ସଚେତନ କରାଉଛି। ଲୋକେ ନିୟମ ନ ମାନିବାରୁ କେତେକ ସ୍ଥାନରେ ସଂକ୍ରମଣ ବୃଦ୍ଧି ହେତୁ ଏପ୍ରିଲ ମାସରେ 350 ଦୋକାନ ଇନଷ୍ଟିଚ୍ୟୁଟ୍ ସିଲ୍ କରାଯାଇଛି। କଟକଣା ସଠିକ୍ ଭାବରେ ମାନନ୍ତୁ ବୋଲି ଡିଜିପି ଅଭୟ ଅପିଲ୍ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ସମଗ୍ର ବିଶ୍ୱରେ ଦେଖାଦେଲା ସୁପର ପିଙ୍କ ମୁନ୍।
ବିଭିନ୍ନ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଛି ସୁପର ପିଙ୍କ ମୁନ୍। 2021ରେ ଏହା ପ୍ରଥମ ସୁପର ପିଙ୍କ ମୁନ୍ ବୋଲି ନାସା ପକ୍ଷରୁ କୁହାଯାଇଛି। ଏପ୍ରିଲ ମାସରେ ଦେଖାଯାଉଥିବା ଗୋଲାପୀ ଚନ୍ଦ୍ରକୁ ଗୋଲାପୀ ଚନ୍ଦ୍ର କୁହାଯାଏ, କାରଣ ଏହା ପ୍ରାରମ୍ଭିକ ବସନ୍ତ ଫୁଲର ନାମରେ ନାମିତ ହୋଇଛି, ଯାହା ଏକ ଚରାଚରିତ ବନ୍ୟ ଫୁଲ ଭାବରେ ମଧ୍ୟ ଜଣାଶୁଣା। ଏହି ପୂର୍ଣ୍ଣଚନ୍ଦ୍ରକୁ ମାଛ ଚନ୍ଦ୍ର ଏବଂ ଘାସ ଚନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଭାରତରେ ଏହାକୁ ହନୁମାନ ଜୟନ୍ତୀ ବୋଲି ପାଳନ କରାଯାଏ। ରିଚାର୍ଡ ନୋଟ 1979ରେ ସୁପର ମୁନ୍ ଶବ୍ଦ ଉଦ୍ଭାବନ କରିଥିଲେ ଏବଂ ଏହା ଏକ ଅମାବାସ୍ୟା କିମ୍ବା ପୂର୍ଣ୍ଣଚନ୍ଦ୍ରକୁ ସୂଚାଇବା ପାଇଁ ବ୍ୟବହୃତ ହୋଇଥିଲା, ଯାହା ପୃଥିବୀର ନିକଟତମ ଅଟେ, କିନ୍ତୁ ଯେତେବେଳେ ଚନ୍ଦ୍ର ଏହାର 90% ମଧ୍ୟରେ ଥାଏ ସେତେବେଳେ। ଚଳିତ ବର୍ଷର ପରବର୍ତ୍ତୀ ସୁପର ମୁନ୍ର ଆଂଶିକ ଭାବ ମେ 26ରେ ଦେଖାଦେବ। ଏହି ସମୟରେ ଏହା ପୃଥିବୀର ସାମାନ୍ୟ ନିକଟତର ହେବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ରାଜ୍ୟଗୁଡ଼ିକରୁ 34 କୋଟି କୋଭିସିଲ୍ଡ ଟିକା ଅର୍ଡ଼ର, ମେ 1ରୁ ମିଳିବ ଟିକା। ଦେଶରେ କରୋନା ଟିକାକରଣ ତୃତୀୟ ପର୍ଯ୍ୟାୟରେ ମେ 1 ତାରିଖରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ମିଳିବ। ଏହି ପର୍ଯ୍ୟାୟରେ ଟିକାକରଣରେ ଦାୟିତ୍ୱ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଉପରେ ଦେଇଛନ୍ତି। ଅନେକ ରାଜ୍ୟ ସେମାନଙ୍କୁ ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ ପାଇଁ ଘୋଷଣା କରିବା ସହିତ ଡୋଜ୍ ଅର୍ଡ଼ର ମଧ୍ୟ କରିଛନ୍ତି। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ 34 କୋଟି ଡୋଜ୍ ଏବଂ ଘରୋଇ ଡାକ୍ତରଖାନାକୁ 2 କୋଟି ପାଇଁ ଅର୍ଡ଼ର କରିଥିବା ଜଣାପଡ଼ିଛି। ମେ 1ରୁ ବିଭିନ୍ନ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଟିକା ମିଳିବ। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସୂତ୍ରରୁ ପ୍ରକାଶ ଯେ ମହାରାଷ୍ଟ୍ର ସମେତ 5ଟି ରାଜ୍ୟକୁ ପ୍ରଥମେ କୋଭିସିଲ୍ଡ ଟିକା ଯୋଗାଇ ଦିଆଯିବ, ଅନ୍ୟ ରାଜ୍ୟମାନଙ୍କୁ 1-2 ସପ୍ତାହ ମଧ୍ୟରେ ଟିକା ମିଳିବ। ସଂକ୍ରମଣ ବୃଦ୍ଧି ହେଉଥିବାରୁ ଅନେକ ରାଜ୍ୟରେ ଟିକା ପାଇଁ ସେଣ୍ଟରଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୋଭିସିଲ୍ଡ ଟିକା କରୁଥିବା ସିରମ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠାନ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ 100 ଟଙ୍କା କମ୍ରେ ଟିକା ଦେବ। ଏନେଇ ସିୟୁ ଆଦର୍ଶ ପୋନୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋଭିସିଲ୍ଡ ଏକ ଡୋଜ୍ ବର୍ତ୍ତମାନ ରାଜ୍ୟକୁ 400 ଟଙ୍କା ବଦଳରେ 300 ଟଙ୍କାରେ ଦିଆଯିବ, ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାର ଏହାର ମୂଲ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଦୂର ହେବ ଭାରତର ଶକ୍ତି ସଙ୍କଟ, ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ ଆଣବିକ କେନ୍ଦ୍ର। ଦୂର ହେବ ଭାରତର ଶକ୍ତି ସଙ୍କଟ, ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ଆଣବିକ କେନ୍ଦ୍ର। ଫ୍ରାନ୍ସର ରାଜ୍ୟ ନିୟନ୍ତ୍ରିତ ଶକ୍ତି ଗୋଷ୍ଠୀ ବା EDF ଭାରତର ବିଶ୍ୱର ସର୍ବବୃହତ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ସାହାଯ୍ୟ କରିବାକୁ ପଦକ୍ଷେପ ନେଇଛି। ଏହି ଆଣବିକ କେନ୍ଦ୍ର ଭାରତର ନିର୍ମାଣ କରିବା ପାଇଁ ପ୍ରାୟ 20 ବର୍ଷ ପୂର୍ବରୁ ଆଲୋଚନା ଚାଲିଥିଲେ ମଧ୍ୟ ପ୍ରଥମେ ଜାପାନର ଫୁକୁଶିମାରେ 2011ରେ ପରମାଣୁ ବିପର୍ଯ୍ୟୟ ପରେ ଏହା ବନ୍ଦ ହୋଇଯାଇଥିଲା। ଏହାଛଡ଼ା ଭାରତର ଯେଉଁ ସ୍ଥାନରେ ପ୍ଲାଣ୍ଟ ନିର୍ମାଣ ହେବାର ଥିଲା ସେଠାରେ ସ୍ଥାନୀୟ ପ୍ରଶାସନ ଓ ଲୋକମାନଙ୍କ ବିରୁଦ୍ଧ ଯୋଗୁଁ ମଧ୍ୟ ପ୍ଲାଣ୍ଟ କାର୍ଯ୍ୟ ଆଗକୁ ବଢ଼ିପାରିନଥିଲା। ବର୍ତ୍ତମାନ ଫ୍ରାନ୍ସ ଏହି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ମହାରାଷ୍ଟ୍ର ସହାୟତାରେ ଜୟତାପୁରରେ 6ଟି ଥାର୍ଡ ଜେନେରେସନ EPR ରିଆକ୍ଟର ନିର୍ମାଣ ପାଇଁ ଇଞ୍ଜିନିୟରିଂ ଅଧ୍ୟୟନ ଓ ଯନ୍ତ୍ରପାତି ଯୋଗାଇବା ପାଇଁ ଏକ ପ୍ରସ୍ତାବ ଦାଖଲ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାର ନିର୍ମାଣ ଶେଷ ହେବା ପରେ ଏହା 10 GW ବିଦ୍ୟୁତ୍ ଯୋଗାଇବ, ଯାହାକି 7 କୋଟି ପରିବାର ପାଇଁ ଯଥେଷ୍ଟ ହେବ। ଏହି ନିର୍ମାଣ ପାଇଁ 15 ବର୍ଷ ଲାଗିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ହେବା ପୂର୍ବରୁ ବିଦ୍ୟୁତ୍ ଉତ୍ପାଦନ କରିବାକୁ ସମର୍ଥ ହୋଇପାରିବ ବୋଲି କୁହାଯାଇଛି। ତେବେ EDF ଭାରତର ନ୍ୟୁକ୍ଲିୟର ଇଞ୍ଜିନିୟରିଂ ଟିମ୍ ସହିତ ଆଲୋଚନା କରୁଛି। ଏହି ଆଣବିକ କେନ୍ଦ୍ର ପ୍ରତିଷ୍ଠାରେ USର GE Steam ପାୱାରରେ ମଧ୍ୟ ସହଯୋଗୀ ରହିଛି। ଏହି ପାୱାର ପ୍ଲାଣ୍ଟ ବିଶ୍ୱରେ ଭାରତର ପ୍ରତିଷ୍ଠାକୁ ବଢ଼ାଇବା ସହିତ ଭାରତର ଆଣବିକ କେନ୍ଦ୍ରକୁ ପୁରା ବିଶ୍ୱରେ ପରିଚିତ କରାଇବ। ଏହି ପ୍ରକଳ୍ପ ପ୍ରାୟ 25,000 ସ୍ଥାନୀୟ ନିଯୁକ୍ତି ଓ ପ୍ରାୟ 2700 ସ୍ଥାୟୀ ନିଯୁକ୍ତି ସୃଷ୍ଟି କରିବ ବୋଲି EDF ଆକଳନ କରିଛି। ଏହି ଆଣବିକ ପ୍ରକଳ୍ପ ଭୂକମ୍ପ ବିପଦ ସୃଷ୍ଟି କରିପାରେ ଏବଂ ସ୍ଥାନୀୟ ମତ୍ସ୍ୟଚାଷ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ EDF ର ଆଣବିକ ବିଭାଗର ମୁଖ୍ୟ ଜାଭିୟର ଓସ୍ୱାର୍ଟ କହିଛନ୍ତି ଯେ ଯେଉଁ ସ୍ଥାନରେ ପ୍ଲାଣ୍ଟ ନିର୍ମାଣ କରାଯାଉଛି ସେଠିକାର ଭୌଗୋଳିକ ଅବସ୍ଥା ଅତ୍ୟନ୍ତ ଭଲ ଓ ଆଣବିକ ପରୀକ୍ଷା ପାଇଁ ଏହା ଏକ ଉତ୍କୃଷ୍ଟ ପରିବେଶ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଦେଶରେ କରୋନାର ବିସ୍ଫୋରଣ, ଦିନକରେ 3,79,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ଗଲା 3,645 ଜଣଙ୍କର ଜୀବନ। ଭାରତରେ କରୋନା ଭାଇରସର ସଂକ୍ରମଣ ମାଡ଼ି ଚାଲିଛି। ବର୍ତ୍ତମାନ ଦେଶରେ ନୂତନ ସଂକ୍ରମଣ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହି ସମୟରେ ଭାରତର COVID-19ର ନୂତନ ମାମଲା ସବୁ ରେକର୍ଡ଼ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ 3.79 ଲକ୍ଷରୁ ଅଧିକ ନୂତନ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ଯାହା ମହାମାରୀ ଆରମ୍ଭରୁ ସର୍ବାଧିକ ସଂଖ୍ୟା ଅଟେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତର କରୋନା ଭାଇରସ 3,79,257 ଲୋକ ସଂକ୍ରମିତ ହୋଇଛନ୍ତି। ଏହି ସମୟ ମଧ୍ୟରେ 3,645 ଜଣ ପ୍ରାଣ ହରାଇଛନ୍ତି।
ଭାରତରେ ସମୁଦାୟ କରୋନା ସଂକ୍ରମଣ ସଂଖ୍ୟା 1,83,76,524 ହୋଇଥିଲା ବେଳେ 2,04,832 ଲୋକ ପ୍ରାଣ ହରାଇଛନ୍ତି। କୋଭିଡ୍-19 ଠାରୁ ଏପର୍ଯ୍ୟନ୍ତ ଦେଶରେ 1,50,86,868 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ ସକ୍ରିୟ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ପାଖାପାଖି 31 ଲକ୍ଷ ଅଟେ। ସାରା ଦେଶରେ ବର୍ତ୍ତମାନ 30,84,814 ଲୋକ ଚିକିତ୍ସିତ ହେଉଛନ୍ତି। କରୋନାର ଦ୍ୱିତୀୟ ଲହରରେ ମଧ୍ୟ ମହାରାଷ୍ଟ୍ରରେ ସବୁଠାରୁ ଖରାପ ପରିସ୍ଥିତି ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 63,309 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଏହି ସମୟ ମଧ୍ୟରେ 985 ଜଣ ପ୍ରାଣ ହରାଇଛନ୍ତି। ଏହାସହ ସମୁଦାୟ ସଂକ୍ରମିତ ସଂଖ୍ୟା 44,73,394କୁ ବୃଦ୍ଧି ପାଇଥିଲା ବେଳେ 67,214 ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନା ଚେନ୍ ଭାଙ୍ଗିବାକୁ ଅଟା ଭିଡ଼ିଛି ବିଏମ୍ସି। ଘର ଘର ବୁଲି ଟେଷ୍ଟିଂ କରିବ ମୋବାଇଲ ଭ୍ୟାନ୍। ରାଜଧାନୀ ଭୁବନେଶ୍ୱରକୁ ନେଇ ବଢ଼ୁଛି କରୋନା ଚିନ୍ତା, ସଂକ୍ରମଣ ଏହାକୁ ଦୃଷ୍ଟିରେ ରଖି କରୋନା ଚେନ୍କୁ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଘର ଘର ବୁଲି ଟେଷ୍ଟିଂ କରିବ ମୋବାଇଲ ଭ୍ୟାନ୍। ବୟସ୍କ ଲୋକ ଘରୁ ନ ଆସିପାରିଲେ ତାଙ୍କ ପାଖକୁ ଯାଇ ଟେଷ୍ଟିଂ ପାଇଁ ଅଣାଯିବ ସ୍ୱାବ୍। ଭୁବନେଶ୍ୱରରେ ଘର ଘର ବୁଲି ଟେଷ୍ଟିଂ କରିବ 3ଟି ମୋବାଇଲ ଭ୍ୟାନ୍। ବର୍ତ୍ତମାନ ବିଏମ୍ସି ପକ୍ଷରୁ ଗୋଟିଏ ମୋବାଇଲ ଭ୍ୟାନ୍ ଅଛି। ଆଗାମୀ ଦିନରେ ରାଜଧାନୀରେ 3ଟି ଜୋନ୍ରେ 3ଟି ଭ୍ୟାନ୍ ରହିବ। ବୟସ୍କ ଲୋକ ଘରୁ କୋଭିଡ୍ ଟେଷ୍ଟିଂ ପାଇଁ ନ ଆସିପାରିଲେ ତାଙ୍କ ପାଖରେ ପହଞ୍ଚିବ ଏହି ଭ୍ୟାନ୍। ବର୍ତ୍ତମାନ ଦିନକୁ ପାଖାପାଖି 30ଟି ଘର କଭର କରୁଛି ମୋବାଇଲ ଭ୍ୟାନ୍। ଘରେ ହେଉଛି ସେହି ହିସାବରେ ମୋବାଇଲ ଭ୍ୟାନ୍ ଘର ଘର ବୁଲି ସ୍ୱାବ୍ ସଂଗ୍ରହ କରିବ। ଆରଏସ୍ଟି ଟିମ୍ ଓ ଲୋକେ ଫୋନ୍ ମାଧ୍ୟମରେ ଖବର ଦେଲେ ବିଏମ୍ସି ଗୋଟିଏ ଦିନ ପୂର୍ବରୁ ଲିଷ୍ଟ ହେଉଛି। ସେପଟେ ର୍ୟାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବିଏମ୍ସି। 67 ୱାର୍ଡ ପାଇଁ 67 ଆରଆର୍ଟି ନିୟୋଜିତ, ପୂର୍ବରୁ ଏହି ସଂଖ୍ୟା 39ରେ ସୀମିତ ଥିଲା। ପ୍ରତି ଟିମ୍ରେ ଜଣେ ଡାକ୍ତର ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। ଏହି ଟିମ୍ ଗୃହ ସଙ୍ଗରୋଧରେ ମଧ୍ୟ ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତ ନିକଟକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବ, ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ ସହ ପରାମର୍ଶ ଔଷଧ ବଣ୍ଟନ କରିବେ। ସେହିଭଳି ବିଏମ୍ସିର 3ଟି ଜୁନ୍ 3 ଜଣ ଲେଖାଏଁ ସ୍ୱତନ୍ତ୍ର ମେଡିକାଲ ଅଫିସରେ ନିଯୁକ୍ତି ହୋଇଛନ୍ତି। ଅନ୍ଲାଇନ୍ରେ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଏମାନେ ସହାୟକ ହେବେ। ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଏନ୍ଫୋର୍ସମେଣ୍ଟ ତ୍ୱରାନ୍ୱିତ କରିବା ସହ ପ୍ରତିକାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର।